ରେକର୍ଡିଂ କଲ ମୁଁ ରେକର୍ଡିଂ ପାରିବି ରେକର୍ଡିଂ କରିବି ହଁ ଚାଲ ରେକର୍ଡିଂ କର ଆଗକୁ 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 ଏ ଚୁପ୍ ରହିବେ ସମସ୍ତେ ବାକି କୁହନ୍ତୁ କୁହନ୍ତୁ ମୁଁ ଆଗ ଶଙ୍ଖରେ ଦେଲି ତାପରେ ସେ ବାବୁ କହିଲେ ସେ ଗୋଟେ ପାଞ୍ଚ ଫୁଲରେ ଦେଇଦିଅ ମୁଁ ଆଉ ଜାଣିପାରିଲିନି ଦେଇଦେଲି ଆଉ ମା ସେ ଯେଉଁ ଅଫିସର ଯେ ଥିଲେ ପ୍ରିଜାଇଡିଂ ଅଫିସର କି କହିଲେ ଆପଣ ଚିହ୍ନିପାରିବେ ତ ଆପଣ ହଁ ଆଚ୍ଛା ହଉ ମା ଆପଣ ତାଙ୍କର ଶଙ୍ଖରେ ଦେଇଦେଲେ ଶଙ୍ଖରେ ଦେଇକି ତାପରେ ପଦ୍ମରେ ଦେଇଦେଲେ ବୋଲେ ଆପଣ ଶଙ୍ଖରେ ଦେବାକୁ ଚାହୁଁଥିଲେ ହଉ ହଉ ଆମେ ବୁଝୁଛୁ କ'ଣ କଥା ନାଇଁ ନାଇଁ ଟିକେ ନାନୀ ଟିକେ ଆଶୀର୍ବାଦ କର ଟିକେ ବ୍ରାହ୍ମଣ ଲୋକ ହଁ ହଁ।